ବନ୍ଧୁଗଣ ଦ ସେଭେନ୍ ୱଣ୍ଡର୍ସ ବା ସପ୍ତମ ଆଶ୍ଚର୍ଯ୍ୟ କଥା ଯେତେବେଳେ କୁହାଯାଏ ତାଜମହଲ କଥା ସାମ୍ନାକୁ ଆସିଥାଏ। ସମସ୍ତେ ଆମେ ଜାଣିଛେ ଯେ ତାଜମହଲ ମୋଗଲ ସମ୍ରାଟ ଶାହାଜାହାନ ତାଙ୍କ ପତ୍ନୀ ମୁମତାଜଙ୍କ ସ୍ମୃତିରେ ନିର୍ମାଣ କରିଥିଲେ। ଏହାକୁ ପ୍ରେମର ପ୍ରତୀକ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଆମେ ଆଜି ଏହି ଭିଡ଼ିଓରେ 10 ଗୋଟି ତଥ୍ୟ ଜାଣିବା ଯାହା ବହୁତ କମ୍ ଲୋକ ଜାଣିଛନ୍ତି। ନମ୍ବର 1, ଶାହାଜାହାନ ତାଙ୍କ ତୃତୀୟ ପତ୍ନୀ ମୁମତାଜଙ୍କ 14ତମ ସନ୍ତାନ ପ୍ରସବ କରିବା ସମୟରେ 30 ଘଣ୍ଟା ଯାଏ ପ୍ରସବ ବେଦନା ପରେ ଅଧିକ ରକ୍ତସ୍ରାବ ହେତୁ ମୃତ୍ୟୁବରଣ କରିଥିଲେ, ଯାହାଦ୍ୱାରା ଶାହାଜାହାନ ଦୁଃଖରେ ଭାଙ୍ଗି ପଡ଼ି ମୁମତାଜଙ୍କ ସ୍ମୃତିରେ ତାଜମହଲ ନିର୍ମାଣ କରିଥିଲେ। ନମ୍ବର 2, ଏହି ତାଜମହଲର ଛାତ ଉପରେ ଏକ ଛିଦ୍ରଟିଏ ଅଛି। ତାଜମହଲ ନିର୍ମାଣ କରୁଥିବା ଶ୍ରମିକମାନଙ୍କୁ ହାତ କାଟିଦେବା ନିମନ୍ତେ ଆଦେଶ ଦେଇଥିଲେ, ଯେପରି ଏହି ତାଜମହଲ ଯେମିତି ଆଉ କେହି ନିର୍ମାଣ କରିନପାରିବେ। ସେଥିପାଇଁ ପ୍ରତିଶୋଧ ନେବା ପାଇଁ ଶ୍ରମିକମାନେ ଛାତ ଉପରେ ଏକ ଛିଦ୍ରଟିଏ ଛାଡ଼ି ଦେଇଥିଲେ। ନମ୍ବର 3, ତାଜମହଲ ଦିନ ପ୍ରହର ଅନୁସାରେ ନିଜର ରଙ୍ଗ ବଦଳାଇଥାଏ। ସକାଳ ସମୟରେ ଏହା ଦେଖିବାକୁ ଗୋଲାପୀ ରଙ୍ଗ, ସନ୍ଧ୍ୟା ସମୟରେ ଏହା ଦେଖିବାକୁ ଦୁଗ୍ଧ ରଙ୍ଗ ବା ଧଳା ରଙ୍ଗ ଏବଂ ମଧ୍ୟରାତ୍ରିରେ ଏହା ଦେଖିବାକୁ ସୁବର୍ଣ୍ଣ ରଙ୍ଗ ରହିଥାଏ। ନମ୍ବର 4, କୁହାଯାଏ ଯେ ଏହି ତାଜମହଲ ନିର୍ମାଣ କରିବା ପରେ ଯେତେ ସବୁ ଶ୍ରମିକ ଥିଲେ ସେମାନଙ୍କ ହାତ କାଟି ଦିଆଯାଇଥିଲା। ଏହା କେତେଦୂର ସତ୍ୟ ତାହା କୌଣସି ସଠିକ୍ ପ୍ରମାଣ ମଧ୍ୟ ନାହିଁ। ନମ୍ବର 5, ଏହାର ନିର୍ମାଣ କାର୍ଯ୍ୟ 1632 ମସିହାରେ ଆରମ୍ଭ ହୋଇଥିବା ବେଳେ 1653 ମସିହାରେ ସମାପ୍ତ ହୋଇଥିଲା ଏବଂ ଆନୁମାନିକ ଏହା ସମ୍ପୂର୍ଣ୍ଣ 22 ବର୍ଷ କାଳ ଲାଗିଥିଲା। ନମ୍ବର 6, ତାଜମହଲ ନିର୍ମାଣ ନିମନ୍ତେ ସର୍ବମୋଟ 32 ନିୟୁତ ଭାରତୀୟ ଟଙ୍କା ଖର୍ଚ୍ଚ ହୋଇଥିଲା। ନମ୍ବର 7, ତାଜମହଲ ନିର୍ମାଣ କରିବା ପାଇଁ ଭାରୀ ସାମଗ୍ରୀ ଏବଂ ସାମଗ୍ରୀ ପରିବହନ ପାଇଁ 1000ରୁ ଅଧିକ ହାତୀ ବ୍ୟବହାର କରାଯାଇଥିଲା। ନମ୍ବର 8, ତାଜମହଲ ମାର୍ବଲ ଗୁଡ଼ିକରେ ସମୁଦାୟ 28 ପ୍ରକାର ମୂଲ୍ୟବାନ ଅଳଙ୍କାର ଦ୍ୱାରା ଡିଜାଇନ୍ କରାଯାଇଥିଲା। ନମ୍ବର 9, କୁହାଯାଏ କୁତୁବ ମିନାର ଭାରତର ସବୁଠାରୁ ଉଚ୍ଚତମ ମିନାର ବୋଲି, କିନ୍ତୁ ଉଚ୍ଚତା ଦୃଷ୍ଟିରୁ ଦେଖିବାକୁ ଗଲେ ତାଜମହଲ କୁତୁବ ମିନାର ଠାରୁ ମଧ୍ୟ ଉଚ୍ଚ ଅଟେ। କୁତୁବ ମିନାରର ଉଚ୍ଚତା 72.5 ମିଟର ହୋଇଥିବା ବେଳେ ତାଜମହଲର ଉଚ୍ଚତା 73 ମିଟର ଅଟେ। ନମ୍ବର 10, ତାଜମହଲର କାର୍ଯ୍ୟ ସମାପ୍ତ ପରେ ଶାହାଜାହାନ କେବଳ ତାଜମହଲ ବିଷୟରେ ଭାବି ଭାବି ଅଧିକ ସମୟ ବିତାଉଥିବା ବେଳେ 1658 ମସିହାରେ ତାଙ୍କ ପୁତ୍ର ଔରଙ୍ଗଜେବ ଆଗ୍ରା ଉପରେ ଆକ୍ରମଣ କରି ଶାହାଜାହାନଙ୍କୁ ବନ୍ଦୀ କରିଥିଲେ। ତାପରେ ଶାହାଜାହାନ ତାଙ୍କୁ ପୁତ୍ରର ଅନୁରୋଧ କ୍ରମେ କହିଲେ କି ତାଙ୍କୁ ଏପରି ଏକ ସ୍ଥାନରେ ବନ୍ଦୀ କରାଯାଉ ଯେଉଁଠାରେ ସେ ତାଜମହଲକୁ ଦେଖି ରହିପାରିବେ। ଶାହାଜାହାନ ତାଙ୍କର ଶେଷ 8 ବର୍ଷ କାଳ ବନ୍ଦୀଗୃହରେ ରହି ଝରକା ପଟେ ତାଜମହଲକୁ ଦେଖୁଥିଲେ।